ଜାଘାଇ ପ୍ରସଙ୍ଗ ଲୋକାୟୁକ୍ତଙ୍କ ନୋଟିସ୍ ପରେ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କୁ ଘେରିଲେ ବିରୋଧୀ ଅପରାଧୀଙ୍କ ବିରୋଧରେ ଏନେଇ ସେ ଲଗାଇବାକୁ ଦାବି କଲା ବିଜେପି ବିଧାୟକ ଓ ଯନ୍ତ୍ରୀଙ୍କୁ ଟାର୍ଗେଟ୍ କଲା କଂଗ୍ରେସ କଳାହାଣ୍ଡି ମା ମାଣିକେଶ୍ୱରୀଙ୍କ ଛତ୍ରଯାତ୍ରା ପାଇଁ ଜିଲ୍ଲା ପ୍ରଶାସନର ଗାଇଡ୍ଲାଇନ୍ ଭବାନୀପାଟଣା ସହରରେ 23ରୁ 3 ଦିନ ପାଇଁ 144 ଧାରା ଏକାଛି ହୋଇପାରିବେନି 4ରୁ ଅଧିକ ଲୋକେ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ରେଜଲ୍ଟ ପ୍ରକାଶ ପାସ୍ କଲେ 15,224 ଛାତ୍ରଛାତ୍ରୀ କାହାରିକୁ ମିଳିନି A1 ଗ୍ରେଡ୍ A2ରେ 10 ଜଣ B1ରେ 195 ଓ B2ରେ 930 ଜଣ କୃତକାର୍ଯ୍ୟ ବିହାର ପାଇଁ ବିଜେପିର ସଂକଳ୍ପ ପତ୍ର ଏଥର ସ୍ଲୋଗାନ 5 ସୂତ୍ର 1,11,000 ସଂକଳ୍ପ 19,00,000 ନୂଆ ରୋଜଗାର ସ୍ୱପ୍ନ ମାଗଣା ଭ୍ୟାକ୍ସିନ୍ ଦେବାକୁ ପ୍ରତିଶ୍ରୁତି ଦେଲା ଦଳ ପଶ୍ଚିମବଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶକ୍ତି ପୂଜା ଉଦ୍ଘାଟନ କଲେ ପୂଜା ମଣ୍ଡପ କହିଲେ ଆତ୍ମନିର୍ଭର ଭାରତରେ ସୁନାର ବାଙ୍ଗଲା ପାଇଁ ସଂକଳ୍ପ ପୁଣି ଦୋହରାଇଲେ ନାରୀ ସଶକ୍ତିକରଣ କଥା ସବୁ ପ୍ରକାର ଚ୍ୟାଲେଞ୍ଜକୁ ହରାଇବାର କ୍ଷମତା ରଖିପାରେ ନାରୀ ଆଜି ଦିନକରେ 1913 ପଜିଟିଭ୍ ଚିହ୍ନଟ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 109 ସ୍ଥାନୀୟ ସଂକ୍ରମଣ 804 ଖୋର୍ଦ୍ଧାରୁ ସର୍ବାଧିକ 254 ପଜିଟିଭ୍ ଚିହ୍ନଟ ରାଜ୍ୟରେ ପୁଣି 15 ମୁଣ୍ଡ ନେଇଛି ମହାମାରୀ ଘନୀଭୂତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଆଜି ନେବ ଅବପାତ ରୂପ ରାଜ୍ୟରେ 3 ଦିନ ପ୍ରବଳ ବର୍ଷା ଗଜପତି ଗଞ୍ଜାମକୁ ଅରେଞ୍ଜ ସହ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କଚାଘର ହେବ ପ୍ରଭାବିତ ଭୂସ୍ଖଳନ ଆଶଙ୍କା ଏବଂ ଆଜି ମଣ୍ଡପରେ ଷଷ୍ଠୀ ବିଲବରଣ ପରେ ପୂଜା ପାଇବେ ମହାମାୟା ସେପଟେ ଶକ୍ତିପୀଠରେ ଚାଲିଛି ମାଙ୍କ ସପ୍ତମୀ ପୂଜା ବିଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ମା ଜଗଜ୍ଜନ୍ନାଥ